2015 ମସିହାର କଥା, ମୋର ଭୁବନେଶ୍ୱରରେ ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଥାଏ। ମୁଁ ଆଉ ମୋ ସାଙ୍ଗ ସେ ଇଣ୍ଟରଭ୍ୟୁ ସାରି ଫେରୁ ଫେରୁ ରାତି 10ଟା ବାଜିଗଲା। ଝୁମ୍ପୁରି ବଜାର ପାଖରେ ପହଞ୍ଚିଲା ବେଳକୁ ମୋର ସାଙ୍ଗର ଘର ସେଇ ଝୁମ୍ପୁରି ବଜାର ପାଖରେ, ତେଣୁ ସେ ସେଇଠି ରହିଗଲା। ଆଉ ମୋତେ ବି କହିଲା, ଏତେ ରାତି ହେଲାଣି ତୁ ଆଉ ଘରକୁ ଯାଆନି, ଆମ ଘରେ ଖାଇ ଶୋଇପଡ଼ିବୁ। ମୋ ସାଙ୍ଗର ମାଆ ମଧ୍ୟ ମୋତେ ବାଧ୍ୟ କଲେ ଆଉ କହିଲେ, ପୁଅରେ ଏତେ ରାତିରେ ନଦୀବନ୍ଧ ରାସ୍ତାରେ ଏକା କେମିତି 10 କିଲୋମିଟର ରାସ୍ତା ସାଇକେଲିଂ କରିକି ଯିବୁ? ତମେ ପୁଅ ଆମ ଘରେ ଆଜି ରହିଯାଅ, ସକାଳୁ ଉଠି ପଳାଇବ। ହେଲେ ମୁଁ କହିଲି, ମୋର ଟିଉସନ୍ ଅଛି ଆଉ ମୋ ବାପା ମାଆ ମୋ ବାଟ ଚାହିଁ ବସିଥିବେ, ସେମାନେ ଏ ପର୍ଯ୍ୟନ୍ତ ଖାଇନଥିବେ, ତେଣୁ ମୋତେ ଯେମିତି ହେଲେ ଯିବାକୁ ହେବ। ମୋର ସାଙ୍ଗର ମାଆ କହିଲେ, ହଉ ରେ ପୁଅ, ଦେଖିକି ଯିବୁ, ମୁଁ ଚାଲିଯିବି ମାଉସୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସାଇକେଲ ନେଇ ବାହାରିଲି। କିଛି ବାଟ ଗଲା ପରେ ବନ୍ଧ ରାସ୍ତାକୁ ଉଠିଲି। ସେଇ ବନ୍ଧକୁ ବଡ଼ ବନ୍ଧ ବୋଲି କୁହନ୍ତି। ମୁଁ ଗୋଟେ କିଲୋମିଟର ଯାଇଛି, ହଠାତ୍ ଘୁଷୁରୀ ଭଳି ଗୋଟେ କଳା କଳା କେନାଲ ବନ୍ଧ ଉପରେ ଦେଖାଗଲା, ଆଉ ତଳେ ତଳେ ମୋ ସାଥେ ସାଥେ ଚାଲିଲା। ମୁଁ ଭାବିଲି, କାହା ପାଆନ୍ତି ଘୁଷୁରୀ ବୋଧେ ପଳି ଆସିଛି, ଏଣୁ ମୁଁ ନ ଡରି ସାଇକେଲ ଚଲାଇଲି। ସେତେବେଳକୁ ରାତି 11ଟା ହେବ, ଶୂନଶାନ ଅମାବାସ୍ୟା ରାତି, ଆଉ ଚାରିଆଡ଼େ ଶିଆଳର ହୁକେହୁ ଶବ୍ଦ, ତଥାପି ମୁଁ ଆଗକୁ ଚାଲିଥାଏ। ହଠାତ୍ ଦେଖେ ତ ସେ ଗୋଟେ କୁକୁର ପାଲଟି ଗଲା। ମୁଁ ଦେଖିକି ପୁରା ଛାନିଆ ହୋଇଗଲି, ଡରରେ ମୋ ଦେହ ହାତ ଗୋଟା ପୁଣି ଥରିଲା। ସେ ଜାଗାରୁ ଆମ ଘର ପାଖାପାଖି ଆହୁରି 5 କିଲୋମିଟର ରାସ୍ତା ଥାଏ। ମନେ ମନେ ଭାବିଲି, ଆହୁରି ବହୁତ ବାଟ ରହିଲାଣି, କ'ଣ କରିବି? ଏମିତି ଭାବୁ ଭାବୁ ସେ ଗୋଟେ କଳା ଗାଈ ପାଲଟି ଗଲା। ମୁଁ ତାକୁ ଦେଖି ମୋ ପାଟି ଆପୁ ଆପୁ ହୋଇଗଲାଣି, ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ହଠାତ୍ ସେ ଗୋଟେ ସ୍ତ୍ରୀ ଲୋକଟିର ରୂପ ନେଲା, ଆଉ ଧଳା ଶାଢ଼ୀ ପିନ୍ଧି କେନାଲ ବନ୍ଧରେ ମୋ ସାଥେ ସାଥେ ଚାଲିଲା। ମୁଁ ସାହସ ପାନ୍ଧି ଜୋରେ ଜୋରେ ଡାକିଲି, ସେଠି କିଏ, ସେଠି କିଏ? ସେ କିଛି ଶୁଣିଲା ନାହିଁ, ସେମିତି ଚାଲିଥାଏ। ହଠାତ୍ ମୋ ସାଇକେଲ ଖସିଗଲା, ମୋ ମୁଣ୍ଡ ଖରାପ, ଏବେ ମୋର କ'ଣ ହେବ କିଛି ସ୍ଥିର କରିପାରୁନଥାଏ। ଆଗରୁ ଶୁଣିଛି, ନଈ ପଡ଼ିଲେ କାଳେ ଡାହାଣୀ ମାଡ଼ି ବସେ, ତେଣୁ ମୁଁ କ'ଣ କରିବି କିଛି ସ୍ଥିର କରିପାରୁନଥାଏ। ହଠାତ୍ ମୋ ମୁଣ୍ଡରେ ବୁଦ୍ଧି ପଶିଲା, ପରିଶ୍ରା କରି କାଳେ ଛିଞ୍ଚି ହୋଇପଡ଼ିଲେ ଭୂତ ପ୍ରେତ କାଳେ ପାଖକୁ ଆସିବେ ନାହିଁ। ମୁଁ ଠିକ୍ ସେଇଆ ହିଁ କଲି, ପରିଶ୍ରା କରି ଦେହ ସାରା ଛିଞ୍ଚି ହୋଇପଡ଼ିଲି, ଆଉ ମନେ ମନେ ହନୁମାନ ମନ୍ତ୍ର ଜପ କଲି। ତାପରେ ମନରେ ଟିକେ ସାହସ ବାନ୍ଧି ସାଇକେଲ ଚେନ୍ ଲଗାଇଲି, ଚେନ୍ ଲଗାଇ ସାଇକେଲ ଚଲାଇବା ଆରମ୍ଭ କଲି, ସ୍ଥିର କଲି, ଆଉ କେନାଲ ବନ୍ଧ ଆଡ଼କୁ ଜମାରୁ ଚାହିଁବିନି। ହେଲେ ହଠାତ୍ ଦେଖେ ତ କେହି ଜଣେ ମୋ ସାମ୍ନାରେ ତାଳଗଛ ପରି ଡେଙ୍ଗା ଲୋକଟେ ଆଗେ ଆଗେ ଚାଲିଲା। ତାକୁ ଦେଖି ମୋ ଦେହରେ ଆଉ ଜୀବନ ନାହିଁ, କେହି ଜଣେ ଠେଲିଦେଲେ ମୁଁ ପଡ଼ିଯିବି। ସେ କିଛି ଦୂର ମୋ ଆଗେ ଆଗେ ସେମିତି ଚାଲିଲା, ଆଉ କିଛି ଦୂର ଗଲା ପରେ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲା, ଆଉ ତାକୁ ମୁଁ ଦେଖିପାରିଲି ନାହିଁ। ହେଲେ ମୋତେ ଯେମିତି ଲାଗିଲା କେହି ଜଣେ କହୁଛି, ତୁ ସାହସୀ ବୋଲି ବଞ୍ଚିଗଲୁ, ନହେଲେ ଆଜି ତୋତେ ଚିରିକି ତୋ ରକ୍ତ ପିଇଥାନ୍ତି। ମୁଁ ଗୋଟେ ନିଶ୍ୱାସରେ ସାଇକେଲର ସ୍ପିଡ୍ ବଢ଼େଇଦେଲି, ଆଉ ଘରେ ଆସି ପହଞ୍ଚିଲି, ଆଉ ଗୋଟେ ନିଶ୍ୱାସରେ ଗୋଟେ ନୋଟା ପାଣି ପିଇଗଲି, ଆଉ ସବୁ କଥା ବୋଉ ପାଖରେ କହିଲି। ବୋଉ କହିଲା, ସାଙ୍ଗ ଘରେ ରହିଗଲୁନି, ଆସିଲୁ କାହିଁକି? ଏହି ସତ୍ୟଘଟଣାଟି ମୋ ନିଜ ଜୀବନରେ ଘଟିଥିଲା, ଯାହା ଆଜି ମନେ ପଡ଼ିଗଲେ ଦେହ ଶିଖେଇ ଉଠେ। ଏହି ସତ୍ୟଘଟଣାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।